ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ କୁଆଡ଼େ ବାହାରିଥିଲୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଲୋକେସନ୍ ଦେଖି ଜାଣିପାରିବେ। ଆମେ ଠିକ୍ ଲୋକେସନ୍ରେ ବି ଆସିକି ପହଞ୍ଚି ଯାଇଥିଲୁ। ଆଉ ଆସିଲା ବେଳକୁ ପ୍ରଭୁଙ୍କର ପହଡ଼ ପଡ଼ିଯାଇଥିଲା ଆଉ ପ୍ରଭୁଙ୍କର ଦର୍ଶନ କରିପାରିଲୁନି। ତାପରେ ପଳେଇ ଆସିଥିଲୁ ଆମେ ପ୍ରସାଦ ସେବନ ପାଇଁ। ଆଉ ଆଜି 1ରେ ତ ସୋମବାର ଥିଲା ଆଉ ଆମକୁ ତ ପ୍ରସାଦ ଖାଇବାର ହିଁ ଥିଲା, କାହିଁକିନା ପ୍ରଭୁଙ୍କ ପାଖକୁ ଆସୁଛୁ ଆମେ, କେମିତି ପ୍ରସାଦ ନ ଖାଇ କେମିତି ଘରକୁ ପଳେଇବୁ? ସେଇଥିପାଇଁ ଆଜି ପ୍ରସାଦ ଖାଇବା ପାଇଁ ପଳେଇ ଆସିଥିଲୁ। ମୁଁ ଖାଇଲି ଦହି ପଖାଳ, ବେସର ଆଉ ଗୋଟେ ମିକ୍ସ ଘାଣ୍ଟ, ଶାଗ। ସେମାନେ ତାଙ୍କର ବାପ ଛୁଆ ସବୁ ଖାଇଲେ, ଅନ୍ନ ଖାଇଲେ। ଆଉ ଆମେ ତ ବହୁତ ଏନ୍ଜୟ କରି ଖାଇ ଖୁଆଇକି ଆସିଲୁ। ଆଉ ପ୍ରଭୁଙ୍କ ପାଖରେ ହିଁ ଆମକୁ ପ୍ରସାଦ ବହୁତ ବଢ଼ିଆ ଲାଗେ। ଆପଣମାନେ ସେ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଇଛନ୍ତି କି ନାହିଁ, ନିଶ୍ଚିତ କହିବେ ତି। ଆମକୁ ତ ଭାରି ବଢ଼ିଆ ଲାଗେ। ଆମେ ଯେତେବେଳେ ବି ପ୍ରସାଦ ଖାଇବା କଥା ଆମର ଉଠେ, ଆମେ କେବଳ ସେଇ ଜାଗାକୁ ହିଁ ଆମେ ଯାଉ। ଆଉ ଖାଇସାରିଲା ପରେ ମୋ ପୁଅ କହୁଛି, "ମାମା, ବହୁତ ବଢ଼ିଆ ହେଇଥିଲା ଆଉ ଗୋଟେ ଜାଗାକୁ ଯିବା।" ମୁଁ କହିଲି, "କୁଆଡ଼େ ଯିବା?" ନା, "ଚାଲ" କହୁଛି। ତାପରେ ମୋ ପୁଅ କଥାରେ ମାନିକି ଆମେ ଚାଲିଲୁ। ମୁଁ ବି, ମୋର ବି ବହୁତ ଇଚ୍ଛା ଥିଲା। ମୋ ହଜବେଣ୍ଡ କହୁଛନ୍ତି, "ତୁ କ'ଣ ଫି ବର୍ଷ ଏଇଠିକି ଆସିବୁ?" ମୁଁ କହିଲି, "ହଉ, କାହିଁକି, କ'ଣ ହେଇଛି?" ନା, "ତୁ ଫି ବର୍ଷ ଆସୁଛୁ ଦେଖ, ଗୋଟେ ଗୋଟେ ବ୍ଲାଙ୍କେଟ୍ ନେଉଛୁ।" ମୁଁ ନା, ଆସିଛ ମାନେ ଗୋଟେ ନେଇକି ଯିବା। ଆଉ ନା, "କେତେ ନେବୁ ତୁ?" ମାନେ ଶୀତ ଯେମିତି ପଡ଼ିଲାଣି, ଆପଣମାନେ ତ ଜାଣୁଥିବେ ଶୀତ କେମିତି ପଡ଼ିଲାଣି। ଆଉ ଗୋଟେ ଦୁଇଟା ବ୍ଲାଙ୍କେଟ୍ରେ ତ ହେଉନି। ମୁଁ ସେଥିପାଇଁ ଆଉ ଗୋଟେ ବି ଆସିକି ନେଇଗଲି ଚଏସ୍ କରିକି। ତାପରେ ପଳେଇ ଆସିଲି ନେପାଳୀ ମାର୍କେଟ୍ ଭିତରୁ। ଆପଣମାନେ ନେପାଳୀ ମାର୍କେଟ୍ ଯାଇଛନ୍ତି କି ନାହିଁ, ନିଶ୍ଚିତ କହିବେ ତି। ଆଉ ସେଠିକା ରେଟ୍ଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଆଉ ଜିନିଷ ଭଲ ଲାଗେ କି ନାହିଁ, ଆପଣମାନେ କହିବେ ତି। ମୋତେ ତ ଭାରି ବଢ଼ିଆ ଲାଗିଲା ଜିନିଷ ସବୁ। ମୁଁ ସେଇଥିପାଇଁ ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଆମେ ଜିନିଷ କିଣାକିଣି କରିକି ଘରକୁ ପଳେଇ ଆସିଲୁ। ରହିଲେ, ଜୟ ଜଗନ୍ନାଥ।